ଦିନରେ 48 ରୁ ଉର୍ଦ୍ଧ କୁଷ୍ଠରୋଗୀ ପରିବାର ଭଙ୍ଗା ଘୁରି ଦିନ କାଟୁଛନ୍ତି କୁଷ୍ଠରୋଗୀ। 30 ବର୍ଷ ହେଲା ମରାମତି ଅଭାବରୁ ଭାଙ୍ଗିରୁଜି ଗଲାଣି ମିଳିଥିବା ଘର। ଗଞ୍ଜାମ ଜିଲ୍ଲା ଛତ୍ରପୁର ବୀରେଶ୍ୱର ମନ୍ଦିର ନିକଟରେ ଦୀର୍ଘ ବର୍ଷ ହେଲା ରହିଆସୁଛନ୍ତି ଏମାନେ। ଶାରୀରିକ ଦିବ୍ୟାଙ୍ଗ, କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି, ତେଣୁ 1992 ମସିହାରେ ଏକ ବ୍ରିଟିଶ ସଂସ୍ଥା ଏମାନଙ୍କୁ ଥଇଥାନ କରି ଘର ଖଣ୍ଡିଏ ଲେଖାଇ ଦେଇଥିଲା। ହେଲେ ଘର ସବୁ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ସମସ୍ତଙ୍କ ଘର ଛାତରୁ ପଲସ୍ତରା ଖସିବା ସହ ଛାତ ନଷ୍ଟ ହୋଇ ଲୁହା ରଡ୍ ସବୁ ଦେଖାଦେଲାଣି। କିଛି ଲୋକଙ୍କ ଉପରେ ଅନେକ ଥର ପଲସ୍ତରା ଖସିଥିବା ମଧ୍ୟ କହିଛନ୍ତି। ବର୍ଷା ଦିନେ ଛାତରୁ ପାଣି ଗଳିବା ସହ ଘର ଭିତରେ ପାଣି ଜମି ଯାଉଛି। ଘର ଭିତରେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଏନେଇ ସେମାନେ ବହୁବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର କହି ଆସୁଥିଲେ ବି ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏଠି ମୁଁ ରହିଲିଣି 1977 ସାଲଠୁ ଅଛି। ବି ସୀତାରାମ, ଅଭିରାମ ପଟ୍ଟନାୟକ ଆଉ ମାଧବ ଚୌଧୁରୀ ଥିଲାବେଳ ଅମଳରୁ ସେଠି ଆମ ପାଇଁ 12 ବଖରା ଘର ମାଧବ ବି ସୀତାରାମଙ୍କ କ୍ଲାସରୁ ଜଣେ ଫରେନରେ ଯାଇକି ଥିଲେ, ସେ 40,040 ଟଙ୍କା ପଠାଇବାରୁ ଘର ହେଇଥିଲା ତଳେ 4 ବଖରା ଘର, ରେକ ଘର, ଆଉ ଗୋଟେ କୂଅଟେ କରିଥିଲେ। ସେଇଠୁ ଆମେ ଅଛୁ ଆଜି ପର୍ଯ୍ୟନ୍ତ। ଘର ଦ୍ୱାର ଆମର କୌଣସି ନାହିଁ। ଯେତେ ଥର ଆମେ ଗଭର୍ଣ୍ଣମେଣ୍ଟକୁ ଆପତ୍ତି କରିକି ଜଣାଉଛୁ, ଆମ ଗୁହାରି କିଏ ଶୁଣିବାର ନାହିଁ କ'ଣ କ'ଣ ହେଉଛି ଘର। ଆଉ ତେଣୁକରି ଆମ ଘର ଦ୍ୱାର ଦେଖିଲେ ଆପଣ ଛାନିଆ ହେବେ, ଘର ଦ୍ୱାର ସବୁ ଛେଲ ସବୁ ଛାଡ଼ିକିରି କେତେବେଳେ ମରୁ କେତେବେଳେ ବଞ୍ଚୁ ଠିକ୍ ନାହିଁ। ଆମେ ପିଲାବେଳକୁ କାମ ଦାମ ବୋଲି ନାହିଁ, କୁଆଡ଼େ ଗଲେ ଆମେ ପିଲାବେଳକୁ ଗିନା କରୁଛନ୍ତି, ତେଲିଆ ମୁଣ୍ଡରେ ତେଲ, ନୁକୁରା ମୁଣ୍ଡରେ କିଛି ନାହିଁ, ଖାଲି ମନ୍ତ୍ରୀ ମନ୍ତ୍ରୀ ହେଉଛନ୍ତି, ଆମେ କିଏ ଚୁନୁଛନ୍ତି ଭଲ ମନ୍ଦ। ଅଭିଯୋଗ ଅନୁଯାୟୀ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯେଉଁ ସରକାରୀ ଅଧିକାରୀ ଆସୁଛନ୍ତି ଘର ଭିତରକୁ ନ ଆସି ବାହାରେ ବାହାରେ ବୁଲି ରିପୋର୍ଟ କରୁଛନ୍ତି। ଘର ଅବସ୍ଥା ଏପରି ହେଲାଣି ଯେ କେତେବେଳେ କାହା ଉପରେ ବିପଦ ମାଡ଼ି ଆସିବ ତାହା କହିହେବନି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏମାନଙ୍କ ଅବସ୍ଥା ଦେଖି ପ୍ରଶାସନକୁ ଅବଗତ କରାଇଥିବା କହିଛନ୍ତି, ହେଲେ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପକ୍ଷରେ ତୁରନ୍ତ ସେମାନଙ୍କୁ ରୁରାଲ ହାଉସିଂରେ ସାମିଲ କରାଯିବା ସହ ସ୍ୱାସ୍ଥ୍ୟାବସ୍ଥା ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବହୁ ବିପଦ ସଙ୍କଟ ଅବସ୍ଥାରେ ଛତ୍ରପୁର ବୀରେଶ୍ୱର ମନ୍ଦିର ନିକଟସ୍ଥ ଦାମିଆନ ନଗରବାସୀ ବର୍ତ୍ତମାନ ଅଛନ୍ତି। ସେମାନଙ୍କର ଅଭିଯୋଗ ଯେ ସେମାନେ ଆଜି ଯାଏଁ 29 ବର୍ଷ ହେଲା ଏଇ ଘରେ ବସବାସ କରିଆସୁଛନ୍ତି। ସେମାନଙ୍କର ଘର ଭଗ୍ନ ଅବସ୍ଥାରେ ଅଛି, ଛାଲ ବାହାରୁଛି, ଚେକି ପଡ଼ୁଛି, ସେମାନେ ରହିବାଟା ବହୁତ ବିପଦ ସଙ୍କଟ ଅବସ୍ଥାରେ ସେମାନେ ରହୁଛନ୍ତି। ତ ତାଙ୍କର କହିବାର ଉଦ୍ଦେଶ୍ୟ ତାଙ୍କର ପକ୍କା ଘର ଦିଆଯାଉ, ଆଉ ତାଙ୍କର ଘର ପଟା ବି ଆଜି ଯାଏଁ ହେଇନି। ତ 1992 ମସିହାରେ ଏଇ ବିଲ୍ଡିଂ ତାଙ୍କୁ ଦେଇଥିଲା ଜର୍ମାନ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଟ୍ରଷ୍ଟ। ସେଇ ଦିନଠୁ କାର ବି ଏଇଠେ ଆଉ କିଛି ଡେଭଲପମେଣ୍ଟ କାର୍ଯ୍ୟ ହେଇନି। ତେଣୁ ମୁଁ ଆଜି ଆର୍ଗୋସ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହୁଁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଯେ ଏମାନଙ୍କୁ ତୁରନ୍ତ ରୁରାଲ ହାଉସିଂ ସ୍କିମ୍ରେ ଘର ଦିଆଯାଉ, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯେଉଁ ଜିଲ୍ଲାପାଳ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଆଗାମୀ ଦିନରେ ଧ୍ୟାନ ଦେବୁ ବୋଲି ତୁରନ୍ତ ଧ୍ୟାନ ଦିଆଯାଉ। ଆଜି ଲେପ୍ରୋସି କଲୋନୀରେ ଆମେ ଆସିଥିଲୁ, ଏଠି 50ଟା ପରିବାର ରହୁଛନ୍ତି, ତାଙ୍କର କ'ଣ ହେଲ୍ଥ ଇସ୍ୟୁ ଅଛି ବଗେରା ସେ ବି ଆମେ ଦେଖିଲୁ। ତାଙ୍କର ହାଉସିଂର କିଛି ଇସ୍ୟୁଜ୍ ଅଛି, ତ ତାଙ୍କୁ ଏଇ ଯେଉଁ ରୁରାଲ ହାଉସିଂ ସ୍କିମ୍ରେ ଏବେ ଅଲରେଡ଼ି ତାଙ୍କର ନାମ ପୋର୍ଟାଲରେ ଅଛି, ତ ତାଙ୍କୁ ସେ ବି ସହାୟତା ମିଳିବ। ତେବେ ଦୀର୍ଘ ବର୍ଷ ଧରି ଅବ୍ୟବସ୍ଥା ଘେରରେ ଜୀବନ କାଟୁଥିବା କୁଷ୍ଠରୋଗୀ ପରିବାରଙ୍କୁ କେବେ ସରକାର ଘର ଖଣ୍ଡିଏ ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।